ଆଜ୍ଞା, ଯେତେବେଳେ ଆମ ସଂସ୍କୃତି କଥା ଆସେ ନା, ସେତେବେଳେ ଆମ ଦିଅଁ ଜଗନ୍ନାଥଙ୍କ କଥା ଆମ ମୁହଁକୁ ଫାର୍ଷ୍ଟ ଆସିବାର। ଆଉ ଯେତେବେଳେ ଜଗନ୍ନାଥଙ୍କ କଥା ଆସେ ନା, ସେତେବେଳେ ଆମମାନଙ୍କ ମନରେ ଆମମାନଙ୍କ ଜୀବନରେ ଗୋଟେ ଅଲଗା ଜାଗାଟେ ଅଛି। ଆଉ କୌଣସି ଓଡ଼ିଆ ଜାତିର ଲୋକ ଜଗନ୍ନାଥଙ୍କୁ ଜିନିଷ ହଉ, ଜଗନ୍ନାଥଙ୍କ ସମ୍ପତ୍ତି ହଉ, ଜଗନ୍ନାଥଙ୍କର କିମ୍ବଦନ୍ତୀ ହଉ, ନଷ୍ଟ କରିବା କଥା ଚିନ୍ତା ବି ଆଜ୍ଞା କରିପାରିବେନି। ସେଥିପାଇଁ ତ ଏବେ ଆମର ଯେତେ ସବୁ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସେମାନେ ପୁରା ମହାନ କାମ କରିଛନ୍ତି। 18 ନଳାକୁ 11 ନଳା କରିଦେଇଛନ୍ତି। ଆପଣ ପୁରୀ 18 ନଳା କଥା ଭାବୁଛନ୍ତି କି? ନାଇଁ ଆଜ୍ଞା, ଏଇଟା ହେଉଛି ଯାଜପୁରର 18 ନଳା କଥା। ଏଇଟାକୁ ଧୀରେ ଧୀରେ ପୋତି ପୋତି 18 ନଳାଟାକୁ 11 ନଳା କରିସାରିଲେଣି। ଆହୁରି ଗୋଟେ ଦେଖନ୍ତୁ, ରାସ୍ତା ଏମିତି ଖାଇ ଖାଇ ସେ ବନ୍ଧ ଭୁଷୁଡ଼ିବାକୁ ଲାଗିଲାଣି। ଦେଖନ୍ତୁ, ହେଇଡ଼ିବା ପାଚେରୀ ଭୁଷୁଡ଼ିଯିବ ଆଉ ଟିକେ ପରେ। ଆଜ୍ଞା, ଏଇଟା ମନ୍ଦିର ପାଚେରୀ ଭୁଷୁଡ଼ି ଯାଇଛି। ଆଜ୍ଞା, ଖାଲି ବୁଦ୍ଧିଜୀବୀ ନୁହେଁ ଆଜ୍ଞା, ସମସ୍ତେ ଏକା ସର୍ଦ୍ଦା ପାଇବାର। ହେଲେ ହଉଛି କେଉଁଠି? ହେଇଡ଼ିବା ବ୍ରିଜ୍ କାମ କରିକି ସେ ପଥର ନଷ୍ଟି କରିଦେବାକୁ ବସିଲେଣି। ଆଜ୍ଞା, ଖାଲି 18 ନଳା ନାହିଁ, ଶୁଭସ୍ତମ୍ଭ ଆଉ ଆମର ଗୁରୁ ନାନକ ବନେଇଥିଲେ ବାଉରି କୁଣ୍ଡ ସବୁ ଆଜ୍ଞା ପତନ ଅବସ୍ଥାରେ। ଆଉ ଭାଇନା ଧ୍ୟାନ କିଣ ଦେବେ, ଆରେ ପୁରା 18 ନଳାଟାକୁ 11 ନଳା କରିସାରିଲେଣି। ଜଗନ୍ନାଥ ମନ୍ଦିର ପାଚେରୀ ଭାଙ୍ଗିଗଲାଣି, ସେଇଠି ବାଉରି କୁଣ୍ଡ ଅବସ୍ଥା ଖରାପ, ଆଉ ସେ ଶୁଭସ୍ତମ୍ଭ କଥା ଆଉ କହିବି କ'ଣ? ପୁରାତନ ମନ୍ଦିର ହିସାବରେ ଇଏ ସବୁ ଯେମିତି ରହିଛି ସୁରକ୍ଷିତ, ତେଣୁ ସେମିତି ପାଚେରୀଟି ରହିବ ଯେମିତି, ତେଣୁ ଭଲରେ ତିଆରି ହେଇଯାଉ ଏବଂ ସେଠି ସମସ୍ତେ। ଆଉ ଏବେ ଯେଉଁ ଗାଡ଼ି ଘୋଡ଼ା ଡଫର ଫଫର ଯାଉଛି, ଏକୁ ବି ବନ୍ଦ କରାଯାଉ, ତା ପାଇଁ ଏସବୁ ଜିନିଷ ଗଳି ପଡ଼ୁଛି ଇଏ। ତାପରେ ଇଏ ରୋଷେଇ ଘର, ଠାକୁରଙ୍କ ରୋଷେଇ ଘର ହେଉଛି ପାଚେରୀ କତିକି, ତେଣୁ ସେ ରୋଷେଇ ଘରରେ ଯେତେବେଳେ ପଡ଼ିଲା କ'ଣ ନା କାନ୍ଥ, ତେଣୁ ରୋଷେଇ ଘର ଏସବୁ ଗୋଟେ ଇଞ୍ଚ ଘୁଞ୍ଚି ଆସିଛି, ତେଣୁ ଆମେ ବଡ଼ ଅସୁବିଧାରେ ସେଠି ହେଉଛି ନୀତି କାନ୍ତ କରୁଛୁ। ଆଜ୍ଞା, ଆପଣ ଠିକ କଥା କହୁଛନ୍ତି, ଏବେ ଯେମିତି ରକ୍ଷଣବେକ୍ଷଣ ହେଇକି ଅଛି ତାକୁ ଆହୁରି ଜାଗ୍ରତ କରିବାକୁ ପଡ଼ିବ। ହେଲେ ସତ କଥା, ଆମ ଗାଁ ରାସ୍ତାରେ ଅଧାପରା ଟ୍ରାକ୍ଟର ଯାଇ ଯାଇକି ରାସ୍ତା ଖୋଳି ପକାଇଲେଣି, ଆଉ ଏଡ଼େ ଏଡ଼େ ଟ୍ରକ୍ ହାଇୱେ ଯଦି ସେପଟେ ଯିବ, ଆଉ ଏ ମନ୍ଦିର କେଉଁ ପୁରାତନ ଦିନର? ହଁ, ଏତେ ଟେକ୍ନୋଲୋଜି ଷ୍ଟ୍ରଙ୍ଗ ନଥିଲା, ତଥାପି ସେତେବେଳେ କାଳରେ ଲୋକମାନେ କରିକି ତାକେ କେତେ ବଞ୍ଚେଇକି ରଖିଛନ୍ତି, ଜାଗ୍ରତ କରିକି ରଖିବାର ଆମର ଦାୟିତ୍ୱ। ଇଏ ତ ଦୁଲୁଲୁଲୁ କରିକି ଯାଇକି ଭୁଜ ଭୁଜ କରିକି ଭାଙ୍ଗି ପକେଇବେ ଆଉ କ'ଣ? ପୂର୍ବ କୀର୍ତ୍ତିରାଜି ଗୁଡ଼ିକ ଅଛି, ସେଗୁଡ଼ିକର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି। ଏବେ ତ ବିର୍ଜା ମନ୍ଦିର କାମ ଚାଲିଛି, ଜଗନ୍ନାଥ ମନ୍ଦିର ପାଇଁ ମଧ୍ୟ ଆମର ଯୋଜନା ରଖାଯାଇଛି, ଜଗନ୍ନାଥ ମନ୍ଦିରର ଆଉ ପୁନର୍ବିନ୍ୟାସ କରାଯିବ, ଆଉ ଟିକେ ଭଲ କରାଯିବ, ତାଙ୍କ କରିଡ଼ର ବଢ଼ାଯିବ। ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନିଆଯାଉଛି, କୌଣସି କୀର୍ତ୍ତିରାଜିକୁ ପୁରାତନ କୀର୍ତ୍ତିରାଜି ଯେମିତି କ୍ଷତି ନ ହେବ ସେଥିପାଇଁ ପ୍ରଶାସନ ସଜାଗ ଅଛି ଏବଂ ବିଭାଗ ମଧ୍ୟ ସଜାଗ ଅଛି। ଆଉ କେତେ ସଜାଗ ଆପଣ, ସକାଳୁ ଶୋଉନଥିବେ ରାତିରେ ବା ଏତେ ସଜାଗ, ଦୁଇଯିବା ଦେଖୁନାହାନ୍ତି କି? 18 ନଳାଟା 11 ନଳା, ସେଠି ଖୁଣ୍ଟ ପାଚେରୀ ଭୁଷୁଡ଼ି ପଡ଼ିଲାଣି, ସେଇଠି କୁଣ୍ଡ ଭାଙ୍ଗିଗଲାଣି, ଆଉ କିଏ କହୁଛନ୍ତି? ପୁରା ଜାଗ୍ରତ ଅଛନ୍ତି, ଆଉ ଏମ୍ ଜାଗ୍ରତ ଥାଆନ୍ତୁ, ନଥାନ୍ତୁ ଏମିତିଆ ଜାଗ୍ରତ, ମିଛ କଥା କହୁଛନ୍ତି ଆମମାନଙ୍କୁ, ଆମମାନଙ୍କୁ ଭୁଆ ମୁଣ୍ଡଉଛନ୍ତି। ଆଉ ଯଦି ଏମିତି ଆପଣଙ୍କ ଜାଗ୍ରତ, ପ୍ଲିଜ୍ ରୁହନ୍ତୁ। ଜଗନ୍ନାଥ ମନ୍ଦିରର ପାଇଁ ମଧ୍ୟ ଆମର ଯୋଜନା ରଖାଯାଇଛି, ଜଗନ୍ନାଥ ମନ୍ଦିରର ଆଉ ପୁନର୍ବିନ୍ୟାସ କରାଯିବ, ଆଉ ଟିକେ ଭଲ କରାଯିବ, ତାଙ୍କ କରିଡ଼ର ବଢ଼ାଯିବ। ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନିଆଯାଉଛି, କୌଣସି କୀର୍ତ୍ତିରାଜିକୁ ପୁରାତନ କୀର୍ତ୍ତିରାଜି ଯେମିତି କ୍ଷତି ନ ହେବ ସେଥିପାଇଁ ପ୍ରଶାସନ ସଜାଗ ଅଛି ଏବଂ ବିଭାଗ ମଧ୍ୟ ସଜାଗ ଅଛି। ଯେଉଁ କଥାଟି ଆପଣ କ୍ୟାମେରା ସାମ୍ନାରେ ବୀର ଦର୍ପରେ କହିଲେ, ତା ଦେହରୁ ଯଦି 10% ବି କାମରେ ଲଗେଇବେ, ହୁଏତ ଏଇ ସୁନ୍ଦର ସୁନ୍ଦର କୀର୍ତ୍ତି ଗୁଡ଼ାକ ଆଜୀବନ ଜାଗ୍ରତ ହୋଇକି ରହିବ। କିନ୍ତୁ ଖାଲି କଥାରେ ନୁହେଁ, କାମରେ ବି ଏକା କରିବାକୁ ପଡ଼ିବ, ଆଉ ଆଶା କରୁଛି ଆପଣ ଆଗକୁ କାମରେ କରିବେ। ଏଇ ଯେଉଁ 18 ନଳା ଯେମିତି 11 ନଳା ହେଇଯାଇଛି, ସେମିତି ଅନ୍ୟ ଗୁଡ଼ାକ ନ ହଉ। ହଉ ଆଜ୍ଞା, ଏବେ ଟାଇମ୍ ହେଇଯାଇଛି ଆପଣମାନଙ୍କୁ, ମୋତେ ଟାଟା ବାଏ ବାଏ କରିବାକୁ ପଡ଼ିବ। ଆପଣମାନେ ଟେନସନ୍ ନିଅନ୍ତୁନି, ମୁଁ ପୁଣି ଆସିବି ଗୋଟେ ଫ୍ରେଶ୍ ବାଲା ଏପିସୋଡ୍କୁ ନେଇକି। ସେପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ିନି, ମୋର ହ୍ୱାଟ୍ସଅପ୍ ନମ୍ବରଟା ହେତୁ ଅଛି ନା, 8093954141, ସେଥିରେ ଭିଡ଼ିଓ ପଠେଇବେ। ସେପର୍ଯ୍ୟନ୍ତ ନମସ୍କାର।